ନମସ୍କାର। ମୁଁ ଅଶୋକ। ଆମେ ଆଜି ଆଲୋଚନା କରିବା କ୍ରୀତଦାସ ପ୍ରଥା ଉପରେ। ଆଜି ୱାର୍ଲଡ ସ୍ଲେଭ୍ ଡେ। ଆମେରିକା ଗୋଟେ ସମୟରେ କ୍ରୀତଦାସ ପାଇଁ ବା କ୍ରୀତଦାସ ପ୍ରଥା ପାଇଁ ପୃଥିବୀରେ ଖ୍ୟାତି ଅର୍ଜନ କରିଥିଲା। ସାଉଥ ଆମେରିକା ବା ଆମେରିକାର ଦକ୍ଷିଣ ଅଞ୍ଚଳରେ ମିସିସିପି ଭ୍ୟାଲିରେ ଗୋଟେ ସମୟରେ ସବୁ ମାସରେ ନୂଆ ନୂଆ ମିଲିୟନିୟର୍ସ ବାହାରୁଥିଲେ। ପୃଥିବୀରେ ସବୁଠୁ ବେଶୀ ମିଲିୟନିୟର ସେଇଠୁ ବାହାରୁଥିଲେ, କାରଣ ସେମାନେ କ୍ରୀତଦାସ ପ୍ରଥା ଦ୍ୱାରା ତାଙ୍କର ବହୁତ ଆର୍ଥିକ ଉନ୍ନତି କରିପାରୁଥିଲେ। ସେ ପ୍ରଥା ବା ସ୍ଲେଭ୍ ଇକୋନୋମି ଗୋଟେ ଏଫିସିଏଣ୍ଟ ଇକୋନୋମି। କିନ୍ତୁ ଆମର ସେପଟର ଉତ୍ତର ଅଞ୍ଚଳର ଲୋକମାନେ ତାଙ୍କ ସହିତ ଲଢ଼େଇ କଲେ, କାହିଁକି ନା ସ୍ଲେଭ୍ ଇକୋନୋମି ଏତେ ଏଫିସିଏଣ୍ଟ ନୁହଁ, କାହିଁକି ନା ସେଠି ଇନୋଭେସନ୍ ହେଇପାରେନି, ସେଠି ଇଞ୍ଜିନ୍ ଲାଗିପାରେନି, ସେଠି ନୂଆ କିଛି ହେଇପାରେନି ଏବଂ ସେଟା କମ୍ପାରେଟିଭଲି ସ୍ଲୋୟର। ଯେଉଁ ଆମେରିକାର ଉତ୍ତର ଲୋକମାନେ ଯେଉଁ ଲଢ଼େଇ କଲେ ଦକ୍ଷିଣ ଲୋକଙ୍କ ସହିତ, ସେ ସ୍ଲେଭର ମୁକ୍ତି ପାଇଁ କରିନଥିଲେ, କରିଥିଲେ ଯେ ଇକୋନୋମିକୁ ଆହୁରି ବୁଷ୍ଟିଂ କରିବା ପାଇଁକି। ଏବେ ଦେଖିବା ଆମ ଭାରତର କଥା। ଭାରତରେ ଏ ଯେଉଁ ସ୍ଲେଭ୍ ଅର୍ଥନୀତି ବା କ୍ରୀତଦାସ ଅର୍ଥନୀତି ବହୁତ ପୁରୁଣା, ବୋଧହୁଏ 1500 ବର୍ଷ ପୁରୁଣା। ଏଠି ଆମର ଯେଉଁ ଭୋଇ ପରିବାର କି ପାଣ ପରିବାର କି କଣ୍ଡରା ପରିବାର କେନ୍ଦ୍ରାପଡ଼ାର, ସେମାନେ ହଜାର ହଜାର 1500 ବର୍ଷ ଧରି ଅତି କମରେ ଜମିଦାରଙ୍କର ମଠ ଜମିରେ ଘର କରି ରହୁଥିଲେ। ତାଙ୍କର 1500 ବର୍ଷ ଭିତରେ କେହି ଗୋଟେ ନିଜର ଘର କରିପାରିନାହାନ୍ତି, ନିଜର ଜାଗା ଖଣ୍ଡିଏ କରିପାରିନାହାନ୍ତି। ସକାଳୁ ଭୁଜା, ଦିନବେଳା ଭାତ, ରାତିରେ ଆହୁରି ଭାତ। ଆଉ ବର୍ଷା ଦିନେ ପ୍ରଚୁର ପାଣି ଥିବାରୁ ଯେଉଁଠି ଯେଉଁଠି ପାଣି ଅଛି, ଯେ ଯେଉଁଠି ମାରିବ ମାଛ ଧରିବ ବା ଯେ ଯେଉଁଠି ଜଙ୍ଗଲ ଅଛି ସେଠୁ ଶିକାର କରି ସେ ଖାଉଥିଲେ। ଭାତ ଭୁଜା ଦେଉଥିଲେ ଏଇ ଯେଉଁ ଜମି ମାଲିକମାନେ ଏବଂ ଏହାଦ୍ୱାରା ସେ ଇକୋନୋମି ସେମିତି ଚାଲିଥିଲା। ମାସକୁ ସେ ବେଳେବେଳେ ବର୍ତ୍ତନ 3-4 ଟଙ୍କା ବା 2-4 ଗଉଣୀ ଚାଉଳ ଦେଇ ଦେଉଥିଲେ। ସେ ରଖିଲେ, ସେଥିରେ ସେ କ'ଣ ତାର ପୁଅ ଯାହା ବାହାଘର କରିବ କି ଆଉ କାହାର ମୃତ୍ୟୁରେ କିଛି କାମ କରିବ। ଏବଂ ଏ ସ୍ଲେଭ୍ ଇକୋନୋମିକୁ ବା ଏ ଯେଉଁ କ୍ରୀତଦାସ ପ୍ରଥାକୁ ବଜାୟ ରଖିବା ପାଇଁକି ଧାର୍ମିକ ଅନୁଷ୍ଠାନ ମାନେ ସଦାବେଳେ କାମ କରୁଥିଲେ। ୟୁରୋପରେ କଲୋନିଆଲ ଶାସନ ଯେଉଁଠି ଚାଲିଥିଲା, ଯେଉଁଠି ସ୍ଲେଭ୍ ଇକୋନୋମି କରୁଥିଲେ, ସେଠି ରୂଢ଼ିବାଦୀ ଧର୍ମକ ଅନୁଷ୍ଠାନ ମାନେ ବା ପାର୍ଟିକୁଲାରଲି କ୍ୟାଥୋଲିକ୍ସ, ସେମାନେ ତାଙ୍କ ସହିତ ଯାଉଥିଲେ ଏବଂ ସେମାନେ ସେଇ ଅର୍ଥନୀତିର ପ୍ରୋଟେକ୍ସନ ପାଇଁ ସବୁ କିଛି କରୁଥିଲେ। ଭାରତରେ ବି ଆମର ଯେଉଁ ସନାତନୀ ଧର୍ମ ଲୋକମାନେ, ମଠ ଯେଉଁମାନେ ମହନ୍ତ ସବୁ କରୁଥିଲେ, ସେମାନେ ବି ଏଇ ଯେଉଁ କ୍ରୀତଦାସ ପ୍ରଥାର ବହୁତ ସୁଯୋଗ ନେଉଥିଲେ ଏବଂ ତା ଦ୍ୱାରା ତାଙ୍କର ସମ୍ପତ୍ତି ବହୁତ ବଢ଼ୁଥିଲା, ଆହୁରି ବଢ଼ୁଥିଲା। କାରଣ ଯିଏ କାମ କରୁଛି ତାକୁ କିଛି ଦେବାକୁ ନାହିଁ, ଖାଲି ଭାତ ଆଉ ଭୁଜା, ତାର ତ ଉନ୍ନତି ହବ ହିଁ ହବ। କିନ୍ତୁ ସେତେବେଳେ ବି ସେପଟେ ୟୁରୋପରେ ପ୍ରୋଟେଷ୍ଟାଣ୍ଟ ମାନେ ଏଟାକୁ ପସନ୍ଦ କରୁନଥିଲେ ଏବଂ ଏଠି ଯେଉଁ ହିନ୍ଦୁ ସମ୍ପ୍ରଦାୟର ଜାତି ପ୍ରଥା ନଥିଲା, ସେମାନେ ବି ଏ ଜିନିଷଟା ପସନ୍ଦ କରୁନଥିଲେ। ଯଥା ବୈଷ୍ଣବମାନଙ୍କ ଭିତରେ ଜାତି ପ୍ରଥା ନଥିଲା, ତେଣୁକରି ସେମାନେ ଏଇ କ୍ରୀତଦାସ ଅର୍ଥନୀତିକୁ ପସନ୍ଦ କରୁନଥିଲେ। କିନ୍ତୁ ତାଙ୍କର ସେମାନେ ବେଶୀ ପାୱାରଫୁଲ୍ ନଥିଲେ, କାରଣ ଏ ଯେଉଁ ମୁଖ୍ୟତଃ ଆମର ହିନ୍ଦୁ ଧର୍ମର ସନାତନୀ ଧର୍ମୀମାନେ ଜମିଦାରମାନଙ୍କ ସହିତ, ରଜା ସହିତ ମାନଙ୍କ ସହିତ ମିଶି ଏଇ କ୍ରୀତଦାସ ପ୍ରଥାଟାକୁ ସେମାନେ ଚଳେଇଥିଲେ 1000 ବର୍ଷ ପରେ। ଏହାର ନିଶ୍ଚିତ ଭାବରେ ପରିବର୍ତ୍ତନ ଦରକାର। ନୂଆ ସରକାର ଆସିଲା ପରେ କିଛି ପରିବର୍ତ୍ତନ କଲେ, ନୂଆ ନୀତି ଆଣିଲେ, ଯେମିତିକି ଯିଏ ପଛରେ ପଡ଼ିଛନ୍ତି ତାଙ୍କୁ ଟିକେ ଆଗୁଆ ନେଇ ହେବ, ପଜିଟିଭ ଡିସ୍କ୍ରିମିନେସନ୍। 47 ମସିହା, ଆଜି 76 ବର୍ଷ, ଆହୁରି ବେଶୀ ହେଲେଣି। ଯଦି ଦେଖିବା, ଆମ ପୁରୀ ଜିଲ୍ଲାରେ ଅନେକ ଭୋଇ ପରିବାର ଅଛନ୍ତି, ଯେଉଁମାନେ କି ଏଇ ଯେଉଁ ଆବାସ ଯୋଜନାର ସୁଫଳ ନେଇପାରୁନାହାନ୍ତି, କାରଣ ତାଙ୍କର ନିଜ ନାଁରେ ଏବେ ବି ଛୋଟିଆ ଖଣ୍ଡେ ଘର ଡିହ ନାହିଁ। ସେଭଳି କେନ୍ଦ୍ରାପଡ଼ା ଜିଲ୍ଲାରେ କଣ୍ଡରା ପରିବାର ଏବଂ ଯାଜପୁର ଜିଲ୍ଲାରେ ପାଣ ଆଉ ଜେନା ଟାଇଟଲ ମୋଷ୍ଟରେ ଥାଏ, ସେମାନଙ୍କର ଏପର୍ଯ୍ୟନ୍ତ ବି ଘର ଡିହ ଖଣ୍ଡେ ନାହିଁ। ବହୁତ କମ୍ ଲୋକ ଏଇ ପରିବାରମାନଙ୍କରୁ ସରକାରୀ ଚାକିରି କରୁଛନ୍ତି। ଉପର ବର୍ଗ ଚାକିରି ପାଇବାନି। ସେଇ ଯେଉଁ ଯେମିତି ସେ ରହୁଥିଲେ ହଜାର ବର୍ଷ ତଳେ କୀର୍ତ୍ତଦାସ ଭଳି ନିଃସ୍ୱ। ହଁ, ଏବେ ଏମିତି ଅବସ୍ଥା ନାହିଁ ଯେ ଜମିଦାର ଘରୁ ଭୁଜା ନ ଆଣିଲେ ଖାଇବେନି। ଓପନ୍ ଲେବର ଅଛି, କିନ୍ତୁ ସେମାନଙ୍କର ପରିବର୍ତ୍ତନ ଏତେ ଆସିନି। ତାଙ୍କ ପାଇଁ ମଧ୍ୟ ସ୍ୱର କମ୍ ଅଛି। ପୁରୀରେ ସେବାୟତ ମାନେ, ସେମାନେ ମୁଖ୍ୟତଃ ପଣ୍ଡା ବା ଅନ୍ୟ ଜାତିର ଲୋକ, ତାଙ୍କର ଯେଉଁ ଅଧିକାର, ତାଙ୍କର ଯେଉଁ ମନ୍ଦିରରେ ସେବାର ଅଧିକାର ପାଇଁ ସେ ଯେଉଁ ପ୍ରକାର ଲଢ଼େଇ କରିପାରିଲେ, ବର୍ଷ ବର୍ଷ ଧରିକି ହାଇକୋର୍ଟରୁ ସୁପ୍ରିମକୋର୍ଟରୁ ଷ୍ଟେ ଆଣିପାରିଲେ, ତାଙ୍କ ପାଇଁ ବଡ଼ ବଡ଼ ଓକିଲମାନେ ପାଇଁ କହିଲେ, ତାଙ୍କ ପାଇଁ ବଡ଼ ବଡ଼ ଜଜ୍ ସାହେବ ମାନେ କହିଲେ। ପୁଣି ସେଇ ସୁପ୍ରିମକୋର୍ଟ ବହୁତ ସମୟରେ କହିଲା କି ଯେ ଏତେ ସବୁ ଅର୍ଡ଼ର ଆସିଛି, ସେଗୁଡ଼ାକ ସବୁ ବେଆଇନ, ଆମେ ତାକୁ ସବୁ ଭାଙ୍ଗିଦେବୁ, ନୂଆ ଆଇନ କରିବୁ। ତାମାନେ ଏମାନଙ୍କର ଭଏସ୍ ମଜବୁତ ଥିଲା। ସେ ତାଙ୍କ ପାଇଁ ତାଙ୍କର ଅଧିକାର ଏବଂ ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁକି ତାଙ୍କର ସେମାନେ ମଜବୁତ, ତାଙ୍କର ଭଏସ୍ ଅଛି। ସେମିତି ଆହୁରି ବହୁତ ଲୋକଙ୍କର ଅଛି। କିନ୍ତୁ ଏଇ ଯେଉଁ କେନ୍ଦ୍ରାପଡ଼ାର କଣ୍ଡରା, ତାର ଏବେ ବି ଜମି ଖଣ୍ଡେ ନାହିଁ, ତା ପାଇଁ କେତେଥର କିଏ କହିଛି? ତା ପାଇଁ ଏ ସମ୍ବାଦପତ୍ର ବା ଟିଭି କେତେଥର ଆଲୋଚନା କରିଛନ୍ତି? କୋଉ ଜଜ୍ କେତେବେଳେ କିଏ କହିଛି? ନାହିଁ। ଏମାନେ ଏବେ ବି କ୍ଷୀଣ ସ୍ୱର ତାଙ୍କର। ଏଇଟା ହିଁ ଯେମିତି ସ୍ଲେଭ୍ ଇକୋନୋମି ବା ସ୍ଲେଭ୍ ମଡେଲ ବା କ୍ରୀତଦାସ ମଡେଲରେ ଯେମିତି ତାଙ୍କର ଭଏସଟା କ୍ଷୀଣ ଥିଲା, ଏବେ ଅନେକାଂଶରେ ସେଇଭଳି କ୍ଷୀଣ ରହିଛି। ଏବଂ ଏଇମାନଙ୍କ ଭିତରୁ ଯେଉଁ କିଛି ଲୋକ ଟିକେ ଆଗକୁ ଆସିଲେ, ନେତା ହେଲେ, ଧୋବଦା ଭଳିଆ ହେଇ ବୁଲିଲେ, ସେମାନେ ସବୁ ପରିବର୍ତ୍ତନ ହେଇଗଲେ। ସେମାନେ ଆଉ ସେ ଦଳିତ ନାହାନ୍ତି, ସେମାନେ ଆଉ ସେ ଭୋଇ ନାହାନ୍ତି, ସେମାନେ ଧୋବଦା ଭଳିଆ। ସେମାନେ ବି ସେଇ ସାଧାରଣ ମଳିମୁଣ୍ଡିଆଙ୍କ କଥା ଆଉ କହୁନାହାନ୍ତି। ତାଙ୍କର ସେଥିରେ କିଛି ଇଚ୍ଛା ନାହିଁ। ସେ ଉପରକୁ ପଳେଇଲେ। ସେ ବି ସେ ସାହିରେ ରହିବାକୁ ଚାହୁଁନାହାନ୍ତି। ସେ ବି ତାଙ୍କୁ କେହି ସାହିରୁ କାକା, କାକ, ଦାଦା, ଭାଇ ଏମିତି କହିବ ପସନ୍ଦ କରୁନାହାନ୍ତି। ସେ ଚାହୁଁଛନ୍ତି ସେ ଯେଉଁ ଦଳିତ ଲୋକଟା ପ୍ରକୃତରେ ଦଳିତ, ସେ ଆଙ୍କୁ ସାର୍ କହିବ, ବାବୁ କହିବ, କାରଣ ଏମାନେ ଧବଦା ଭଳିଆ ହେଇଗଲାଣି। ସେ ଯେଉଁ ପ୍ରକୃତରେ ଦଳିତ ଲୋକଟାର ସ୍ୱର ଏବେ କ୍ଷୀଣ। ଆମର ନୂଆ ଲୋକ ଦରକାର, ଯିଏକି ସେଇ ଅସହାୟ ଲୋକର କଥା, ଯେ ପଛରେ ପଡ଼ିଛି ତା କଥା କହିବ। କାରଣ ଆମେ ସମସ୍ତଙ୍କୁ ଆଗକୁ ନେଇକି ଯିବା ଦରକାର, ଆଉ ଯିଏ ପଛରେ ପଡ଼ିଛି ତାକୁ ଆହୁରି ଗୋଟେ ଧକ୍କା ଦେବା ଦରକାର, ତାକୁ ଆହୁରି ଆଗକୁ ନେବା ଦରକାର। ଯେମିତିକି ଗୋଟେ ପରିବାରରେ ଯଦି କୌଣସି ଜାଗାରେ କୌଣସି କାରଣରୁ ଜଣେ କେହି ମାନସିକ ବା ଶାରୀରିକ ଅକ୍ଷମ ଲୋକ ପିଲାଟିଏ ରହିଲା, ଆମେ ସମସ୍ତେ ଚାହୁଁ ତାକୁ ତା ପଛେ ବେଶୀ ଲାଗିବା। ଯିଏ ଆଗଉଛି ତାକୁ ବି ସହଯୋଗ କରିବା, କିନ୍ତୁ ଏହା ପଛରେ ବେଶୀ ସହଯୋଗ କରିବା, କାରଣ ଇଏ ଟିକେ ସହଯୋଗ ଦରକାର, ଆହୁରି ଆଗକୁ ନେବା। ଏମିତି ପ୍ରଥା ଅଛି, ବହୁତ ଚଢ଼େଇ ମାନେ ତାଙ୍କର ଯେଉଁ ଛୁଆଟା ପାହାଡ଼ରୁ ପକେଇବେ, ଯିଏ ବଞ୍ଚିବ ବଞ୍ଚିବ, ଯିଏ ଏତେ ଭଲ ଭାବରେ ଆଗେଇ ପାରିବନି ତାକୁ ସେ ମାରି ଦିଅନ୍ତି। ସେ ବି ଗୋଟେ ସଭ୍ୟତା, କିନ୍ତୁ ସେ ସଭ୍ୟତାକୁ ମୁଁ ସଭ୍ୟତା ବୋଲି ମାନୁନି। ମୁଁ ଭାବୁଛି ଯେ ଯଦି ଆମ ଘରେ କେହି ଅକ୍ଷମ ଲୋକ ଅଛି, ତାହେଲେ ତାକୁ ଆମେ ତା ପାଇଁ ଆହୁରି ସୁଯୋଗ ସୃଷ୍ଟି କରି ତାକୁ ଆମେ ଟିକେ ଆଗକୁ ନେବା ଦରକାର। ସେଭଳି ଏଇ ଯେଉଁମାନେ ପଡ଼ିଛନ୍ତି ଆମର ପଛୁଆ ଜାତିର ଲୋକମାନେ, ସେଡ୍ୟୁଲ୍ କାଷ୍ଟ କମ୍ୟୁନିଟି, ଯାହାକୁ ମୁଁ ଏବେ ବି କହୁଛି ସେମାନେ ଆମର ପରମ୍ପରାର କ୍ରୀତଦାସ, ତାଙ୍କ ପ୍ରତି ଆମମାନେ ବହୁତ ସଜାଗ ହେବା ଦରକାର। ଆଉ ତାଙ୍କ ଭିତରୁ ନୂଆ ନେତୃତ୍ୱ ବାହାର କରିବା ଦରକାର ଯେ ତାଙ୍କ ପାଇଁ ଲଢ଼େଇ କରିବେ। ଯାହା କଥା ସିଏ କହିବ, ଆମେ କାହାର ଭଗବାନ ହେଇପାରିବାନି। ଯାହା କଥା ସିଏ କହିବ।